ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି କରିବା ବିନା ପିଆଜ ରସୁଣରେ ଭେଜ୍ ବିରିୟାନୀ। ତ ବିରିୟାନୀ ପାଇଁ ପ୍ରଥମେ ଯେଉଁ ଯେଉଁ ପରିବା ଦରକାର, ସେସବୁ ଧୋଇକି କାଟିକି ରଖିନେଲି। ତାପରେ ଭାତ ବସିବା ପାଇଁ କିଛି ସମୟ ଆଗରୁ ପାଣି ଗରମ କରିନେଇଥିଲି। ସେଥିରେ ଗୋଟା ମସଲା, ଘିଅ, ଲୁଣ ପକାଇକି ତାପରେ ଚାଉଳକୁ ଧୋଇକି ପକାଇ ଦେଲା ପରେ, ଭାତ ହେଇଗଲା ପରେ ତାକୁ ସାଇଡ଼୍ କରିକି କଢ଼େଇରେ ତେଲ ପକାଇକି, ସବୁ ପରିବା ପକାଇକି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ କିଛି ସମୟ ଭାଜି ଦେଲା ପରେ ତାକୁ କାଢ଼ି ଦେଇକି, ପୁଣି କଢ଼େଇରେ ତେଲ ପକାଇକି, ଗୋଟା ମସଲା ସବୁ ପକାଇକି, ବାଟିକି ରଖିଥିଲି ଜିରା ଆଉ ଅଦା, ଶୁଖିଲା ଲଙ୍କା ସବୁକୁ ପକାଇ ଦେଇକି, ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟମାଟୋ ପକାଇକି କିଛି ସମୟ କଷିଦେଲା ପରେ, ସେ ଭଜା ପରିବାକୁ ସବୁ ପକାଇକି ସେଥିରେ ଭଲସେ ଗୋଳେଇ ଦେଲା ପରେ, ତାପରେ ଅଲଗା ଗୋଟେ ଜାଗାରେ ଡିସ୍ରେ ଭାତ ଆଉ ସେ ପରିବାକୁ ସବୁ ପକାଇକି ଲେୟାରିଂ କରିଥିଲେ ବି ହେଇଥାନ୍ତା, କିନ୍ତୁ ଲେୟାରିଂ ନ କରି ମୁଁ ଏକାଥରେ ସବୁକୁ ପଲାଉ ଭଳିଆ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ସେଥିରେ ଧନିଆ ପତ୍ର ଆଉ ବିରିୟାନୀ ମସଲା ପକାଇକି ରେଡ଼ି କରିନେଲି ମୋର ଭେଜ୍ ବିରିୟାନୀ। ତ ଆପଣମାନେ ନିଶ୍ଚୟ କରିକି ଖାଆନ୍ତୁ। ଆଉ ଯିବା ପୂର୍ବରୁ ମୋ